ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ ବହିର ପାଠ 5 ସାନ ବଡ଼ ସଂଖ୍ୟା ଚିହ୍ନିବା ପଢ଼ିବା। ପିଲାମାନେ, ତମେ ସବୁ ଆଗରୁ ସଂଖ୍ୟା ପଢ଼ିଛ, ବିଭିନ୍ନ ପ୍ରକାର ସଂଖ୍ୟା। ତା ମଧ୍ୟରୁ କେତୋଟି ସଂଖ୍ୟା ଲେଖୁଛି ଦେଖ। 7, 17, 12, 4, 6, 19। ଆଚ୍ଛା କହିଲ ପିଲେ, ଏଇ ଯେଉଁ ପ୍ରଥମ ଯୋଡ଼ା ସଂଖ୍ୟାରେ 7 ବଡ଼ ନା 17 ବଡ଼? ଆଚ୍ଛା, 7 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 17 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 17ରେ କେତୋଟି ଅଙ୍କ ଅଛି ନା 2ଟି ଅଛି। 7ରେ କେତୋଟି ଅଙ୍କ ଅଛି ନା 1ଟି ଅଛି। ଆଚ୍ଛା କହିଲ, ଏ ଦୁଇଟି ମଧ୍ୟରୁ କିଏ ବଡ଼? 7 ବଡ଼ ନା 17 ବଡ଼? 17 ହେଉଛି ବଡ଼। ତେଣୁ ଆମେ ଗୋଟେ ଚିହ୍ନ ଦେବା, ସେ ଚିହ୍ନର ଗୋଡ଼ ଯୁଆଡ଼େ ବଡ଼ ସିଆଡ଼େ ଏଇ ଚିହ୍ନଟା ଦେଲେ। ତାପର ଯୋଡ଼ ସଂଖ୍ୟାଟିକୁ ଦେଖ। ପ୍ରଥମେ ମୁଁ ଲେଖିଛି 12, ତାପରଟା ସଂଖ୍ୟା ଲେଖିଛି 4। ଆଚ୍ଛା, 4ରେ କେତୋଟି ଅଙ୍କ ଅଛି ନା 4ରେ 1ଟି ଅଙ୍କ ଅଛି। 12ରେ କେତୋଟି ଅଙ୍କ ଅଛି ନା 12ରେ 2ଟି ଅଙ୍କ ଅଛି। ଗୋଟିଏ ଅଙ୍କ ହେଲା 1 ଆଉ ଅନ୍ୟ ଅଙ୍କଟି ହେଲା 2, କିନ୍ତୁ 4ରେ 1ଟି ଅଙ୍କ ଅଛି। କହିଲ ତାହେଲେ ଏ ଦୁଇଟି ସଂଖ୍ୟା ମଧ୍ୟରୁ କେଉଁଟି ବଡ଼? 12 ବଡ଼। ତାହେଲେ ଆମେ ଜାଣିଛେ ବା ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ, ଏଇ ଚିହ୍ନଟି ଦେଲେ। ତାପର ସଂଖ୍ୟା ଯୋଡ଼ି ଦେଖିବା। ଏଠି ପ୍ରଥମେ କେତୋଟି ଅଙ୍କ ଅଛି ନା 1ଟି ଅଙ୍କ ଅଛି। ଏପଟ ଯୋଡ଼ିରେ କେତୋଟି ଅଙ୍କ ଅଛି? 2ଟି ଅଙ୍କ ଅଛି। 2 ଅଙ୍କ ହେଲା, ପ୍ରଥମ ଅଙ୍କ ହେଲା 1, ଦ୍ୱିତୀୟ ହେଲା 9। ତାହେଲେ କହିଲ ପିଲେ, ଏଇ ସଂଖ୍ୟା ଯୋଡ଼ି ଦୁଇଟି ମଧ୍ୟରୁ କିଏ ବଡ଼ କିଏ ସାନ? 19 ହେଲା ବଡ଼, କାହିଁକି ନା ଏଥିରେ 2ଟି ଅଙ୍କ ଅଛି। ତେଣୁ ଆମେ ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ କହିଛୁ, ତେଣୁ ଏଇ ଚିହ୍ନଟି ଦେବା। ଆଚ୍ଛା ଆଚ୍ଛା ପିଲେ, ଏଥିରୁ ଆମେ ଜାଣିଲେ ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ବେଶୀ ସେଇ ସଂଖ୍ୟାଟି ବଡ଼।